ଗାଁ ଶେଷ ମୁଣ୍ଡେ ତୁ ବସିଅଛୁ, ନାଁ ତୋର ଗ୍ରାମ ଦେବତୀ। ବିପଦେ ଆପଦେ ଘଣ୍ଟ ଘୋଡ଼ାଇ ରଖୁ, ସଦା ସୁଖେ ରହିଥାନ୍ତି ତତେ ଆଶ୍ରା କରି ତୋ ଗ୍ରାମବାସୀ। ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁଠୁ ମୋ ଗାଁଟା ଭାରି ସୁନ୍ଦର। ମାଘ ସ୍ନାନ ଧର୍ମ। ମଘା ନକ୍ଷତ୍ର ଅନୁସାରେ ମାସର ନାମ ମାଘ। ସଂସ୍କୃତ ମାଘମ ଶବ୍ଦର ଅର୍ଥ ଯେଉଁ ମାସ ସମ୍ପୂର୍ଣ୍ଣ ପାପମୁକ୍ତ। ଏହି ମାସରେ ଭଗବାନ ବିଷ୍ଣୁ ମାଧବ ନାମରେ ପୂଜିତ ହୋଇଥାନ୍ତି। କଥିତ ଅଛି, ଏହି ମାସରେ ସରସ୍ୱତୀ, ସୂର୍ଯ୍ୟ ଓ ଶିବ ଜନ୍ମଗ୍ରହଣ କରିଥିଲେ। କାର୍ତ୍ତିକ ମାସରେ ଯେପରି ଦୀପଦାନ ଦ୍ୱାରା ମହତ ପୁଣ୍ୟ ପ୍ରାପ୍ତି ହୁଏ, ଠିକ୍ ସେହିପରି ମାଘ ମାସରେ ଅରୁଣୋଦୟ କାଳରେ ସ୍ନାନ କରି ସୂର୍ଯ୍ୟ ଓ ବିଷ୍ଣୁଙ୍କର ପୂଜନ କଲେ ପ୍ରାଣୀ ସମସ୍ତ ପାପରୁ ମୁକ୍ତ ହୋଇଥାଏ। ପାଳିଲେ ମାଘ ସ୍ନାନ ଧର୍ମ, ଗଞ୍ଜଇ ସକଳ ଅଧର୍ମ। ଯମ ନ ଲଙ୍ଘେ ତାର ସୀମା, ସେ ପ୍ରାଣୀ ଅଟେ ପୁଣ୍ୟ ଆତ୍ମା। ଏ ସମ୍ପର୍କରେ ଏକ ପୌରାଣିକ କଥାର ବର୍ଣ୍ଣନା ରହିଛି। ଦେବରାଜ ଇନ୍ଦ୍ର ମହାମୁନି ଗୌତମଙ୍କ ପତ୍ନୀ ଅହଲ୍ୟାଙ୍କର ଅପରୂପ ସୌନ୍ଦର୍ଯ୍ୟରେ ଆକର୍ଷିତ ହୋଇ ତାଙ୍କର ସତୀତ୍ୱ ନାଶ କଲେ। ଫଳରେ ଗୌତମଙ୍କ ଦ୍ୱାରା ଇନ୍ଦ୍ର ଅଭିଶପ୍ତ ହୋଇ ଲଜ୍ଜାରେ ଆଉ ଅମରାବତୀପୁରକୁ ନ ଫେରି ମେରୁ ପର୍ବତର ଶିଖରେ ଦେଶରେ ଥିବା ଏକ ସରୋବରର ପଦ୍ମନାଡ଼ ଭିତରେ ଲୁଚି ରହିଲେ। ଇନ୍ଦ୍ରଙ୍କୁ ସ୍ୱର୍ଗରେ ନ ପାଇ ଦେବତାମାନେ ବ୍ରହ୍ମା ଓ ବୃହସ୍ପତିଙ୍କୁ ସଙ୍ଗରେ ଧରି ତାଙ୍କର ଅନ୍ୱେଷଣରେ ଯାଇ ମେରୁ ସରୋବରରେ ପହଞ୍ଚିଲେ। ଇନ୍ଦ୍ରଙ୍କ ଠାରୁ ସବୁ ଶୁଣି ବୃହସ୍ପତି ତାଙ୍କୁ ତୀର୍ଥ ସ୍ନାନ ପାଇଁ ଉପଦେଶ ଦେଲେ ଏବଂ ତାଙ୍କୁ ସଙ୍ଗରେ ନେଇ ତୀର୍ଥରାଜ ପ୍ରୟାଗରେ ପହଞ୍ଚିଲେ। ପ୍ରୟାଗ ହେଉଛି ତିନି ନଦୀର ମିଳନ ସ୍ଥଳ। ପୁରାଣ ପ୍ରସଙ୍ଗ ଅନୁସାରେ ପୃଥିବୀରେ ଯେଉଁ 1.5 କୋଟି ତୀର୍ଥ ରହିଛି, ସେ ମଧ୍ୟରେ ଶ୍ରେଷ୍ଠ ହେଉଛି ପଞ୍ଚପ୍ରୟାଗ: ବିଷ୍ଣୁ ପ୍ରୟାଗ, ନନ୍ଦ ପ୍ରୟାଗ, କର୍ଣ୍ଣ ପ୍ରୟାଗ, ରୁଦ୍ର ପ୍ରୟାଗ ଓ ଦେବପ୍ରୟାଗ। ସେମାନଙ୍କର ରାଜା ହେଉଛି ତ୍ରିବେଣୀର ପ୍ରୟାଗ ରାଜ। ଏହି କ୍ଷେତ୍ରରେ ପତିତ ପାବନୀ ଗଙ୍ଗାଙ୍କ ସହିତ ପୁଣ୍ୟତୋୟ ଯମୁନା, ଅନ୍ତଃସଲୀଳା ସରସ୍ୱତୀଙ୍କର ମିଳନ ଘଟିଛି। ଏହା ପରମପିତା ବ୍ରହ୍ମାଙ୍କର ଯଜ୍ଞସ୍ଥଳ। ଏଠାରେ ବିଷ୍ଣୁ ବେଣୀ ମାଧବ ରୂପରେ ଓ ଶିବ ଅକ୍ଷୟ ବଟ ରୂପରେ ବିରାଜମାନ। ଏସବୁ ଶୁଣି ଇନ୍ଦ୍ର ପ୍ରୟାଗରାଜରେ ଶୁଦ୍ଧପୂତ ମନରେ ସ୍ନାନ କରି ଉପରକୁ ଉଠିଲା ବେଳକୁ ଦେଖିଲେ ଯେ ତାଙ୍କ ଶରୀରରୁ ଲଜ୍ଜାଜନକ ସହସ୍ର ଯୋନି ଲୁପ୍ତ ହୋଇଯାଇ ତାହା ସହସ୍ର ଚକ୍ଷୁରେ ପରିଣତ ହୋଇଛି। ଯୋଗକୁ ସେହି ସମୟ ଥିଲା ମାଘ ମାସ। ଇନ୍ଦ୍ର ମାଘ ସ୍ନାନ କରିବାରୁ ସମସ୍ତ ପାପରୁ ମୁକ୍ତ ହେଲେ। କେବଳ ପ୍ରୟାଗରେ ନୁହେଁ, ଏହି ମାସରେ ଯେକୌଣସି ତୀର୍ଥ, ନଦୀ, ଘାଟ, ଏପରିକି ପୁଷ୍କରିଣୀରେ ବିଧି ଅନୁସାରେ ମାଘ ସ୍ନାନ କରି ସୂର୍ଯ୍ୟ ଓ ବିଷ୍ଣୁଙ୍କୁ ପୂଜନ ଏବଂ ଶିବଙ୍କୁ ଜଳାଭିଷେକ କଲେ ମନୁଷ୍ୟ ସମସ୍ତ ପାପରୁ ମୁକ୍ତ ହୁଏ। ଧନ୍ୟବାଦ ଏହି ଭିଡିଓଟି ଦେଖି ଲାଇକ୍, ସେୟାର, କମେଣ୍ଟସ୍ କରିଥିବାରୁ। ଆପଣମାନେ ଭିଲେଜ ଭିଜନ ଟିଭି। ମୋ ଗାଁ ସବୁଠୁ ସୁନ୍ଦର। ମୋ ଗାଁଟା ଭାରି ସୁନ୍ଦର।